ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଲାଇଭ୍ ଲାଇନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 10 ତାରିଖ, ବୁଧବାର। ଆଜିର କିଛିଟା ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣମାନେ ଆମ ଏହି ଚ୍ୟାନେଲରେ ଯୋଡ଼େଇକି ଥାନ୍ତୁ, ଡେଲି ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଜିର ପ୍ରଥମ ଖବର, ସରିଲା ବିଧାନସଭା ଅଧିବେଶନ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଲା ବିଧାନସଭା। 18ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହେଲା ଗୃହ। ମୋଟ 11 ଦିନ ଚାଲିଲା ଶୀତ ଅଧିବେଶନର ଗୃହ କାର୍ଯ୍ୟ। ସମସ୍ତ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏଥର ବିଧାନସଭାରେ ଶୀତ ଅଧିବେଶନ ଥିଲା ନିଆରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ବିଧାୟକଙ୍କ ଦରମା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟମାନଙ୍କ ଦରମା ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ତେବେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବା ପୂର୍ବରୁ ଏହି ବିଲ୍ ଗୃହରେ ପାରିତ ହୋଇଛି। ଜାଣି ରଖନ୍ତୁ, ଏହି ବିଲ୍ ପାରିତ ହେବା ପରେ ବିଧାୟକ ଓ ବାଚସ୍ପତିଙ୍କ ଦରମା କେତେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଥମୁନି ଦାଦନ ଦୁଃଖ। କାମଧନ୍ଦା ନ ପାଇ ଗୋଆକୁ ଦାଦନ ଖଟିବାକୁ ଯାଇ ଜଣେ ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତକ ହେଲେ ମୋହନା ଥାନା ଅନ୍ତର୍ଗତ ଲିଲିଟିଗଡ଼ ପଞ୍ଚାୟତ ଡେଙ୍ଗା ଆମ୍ବ ଗାଁର ସନ୍ୟା ମଲ୍ଲିକଙ୍କ ପୁଅ ଜୟ ମଲ୍ଲିକ। ମିଳିଥିବା ସୂଚନା ମୁତାବକ, ଏକ ବର୍ଷ ତଳେ ଜୟ ଗୋଆ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ହୋଟେଲରେ ୱେଟର ଭାବେ କାମ କରୁଥିଲେ। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଜି ଉଦୟଗିରି ସମେତ ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଏକ ସପ୍ତାହ ହେବ ହାଡ଼ଭଙ୍ଗା ଶୀତରେ ଥରୁଛି ଜି ଉଦୟଗିରି। ସୋମବାର 4.3 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ମଙ୍ଗଳବାର 4.8 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଫୁଲବାଣୀରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଧାନ କିଣା ବିକାରେ ଅଚଳାବସ୍ଥା। ବରଗଡ଼ ଜିଲ୍ଲାରେ ଗତ ମାସ 28 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ ସଂଗ୍ରହ ପ୍ରକ୍ରିୟା 12 ଦିନରେ ପହଞ୍ଚିଛି, ହେଲେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇପାରୁନାହିଁ। ଜିଲ୍ଲାର ଗୋଡ଼ଭଗା, ଅତାବିରା ସମେତ ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ପରବର୍ତ୍ତୀ ଖବର, ମାଆର ଜାତି ଆଧାରରେ ଝିଅର ଏସ୍ସି ପ୍ରମାଣପତ୍ରକୁ ଅନୁମୋଦନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଜାତି ପ୍ରମାଣପତ୍ର ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ଜଣେ ଝିଅକୁ ତାଙ୍କ ମାଆଙ୍କ ଜାତି ଆଧାରରେ ଅନୁସୂଚିତ ଜାତି ଓ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ଏହି ନିଷ୍ପତ୍ତି ଏହିପରି ସମୟରେ ଆସିଛି, ଯେତେବେଳେ ପିତାଙ୍କ ଜାତି ଦ୍ୱାରା ଶିଶୁର ଜାତି ନିର୍ଣ୍ଣୟ କରାଯିବା ପାରମ୍ପରିକ ନିୟମକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅନେକ ଆବେଦନ ପୂର୍ବରୁ ବିଚାରାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରକୁ ବିଜେଡି ବିଧାୟକଙ୍କ ଚ୍ୟାଲେଞ୍ଜ। ଆଜି ବିଧାନସଭାରେ ରତ୍ନଭଣ୍ଡାର ଚାବି କଥା ଉଠାଇ ମୋହନ ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମଙ୍ଗଳବାର ବିନିଯୋଗ ବିଲ ଆଲୋଚନାରେ ଭାଗ ନେଇ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ରତ୍ନଭଣ୍ଡାରର ଚାବି ତାମିଲ ନେଇଗଲା ବୋଲି କୁହାଗଲା। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀଙ୍କୁ ନୋଟିସ୍, 1980 ମସିହାରେ କେମିତି ଭୋଟର ଲିଷ୍ଟରେ ସାମିଲ ହେଲେ? ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। 1980 ମସିହାରେ ଭାରତୀୟ ନାଗରିକତା ହାସଲ କରିବା ପୂର୍ବରୁ ଭୋଟର ତାଲିକାରେ ତାଙ୍କ ନାମ କେମିତି ଯୋଡ଼ି ହେଲା, ସେ ନେଇ ସୋନିଆ ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ର ବଦଳିଲା ନିୟମ। ହୋଟେଲରେ ରହିବା ହେଉ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ହେଉ, ଆଧାର କାର୍ଡ଼ର ଫଟୋକପି ନିହାତି ଆବଶ୍ୟକ ପଡ଼େ। ଏବେ କିନ୍ତୁ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ନୂତନ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛି, ଯାହା ଅଧୀନରେ ଆଧାର କାର୍ଡ଼ର ଫଟୋକପି ଦାଖଲ ଆଉ ଆବଶ୍ୟକ ହେବ ନାହିଁ। ପରବର୍ତ୍ତୀ ଖବର, ରେଢ଼ାଖୋଲ ଓଟିଭି ପ୍ରତିନିଧି ରମାକାନ୍ତଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଛନ୍ତି ରମାକାନ୍ତଙ୍କ ବଡ଼ ଭାଇ। ହତ୍ୟା ଅଭିଯୋଗ ଆଣି ନାକଟିଦେଉଳ ଥାନା ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ କଲେ ମୃତ୍ୟୁ ରମାକାନ୍ତଙ୍କ ବଡ଼ ଭାଇ ଉମାକାନ୍ତ ମହାନନ୍ଦ। ଲିଖିତ ଅଭିଯୋଗ ଅନୁସାରେ ଗଞ୍ଜେଇ ଚାଲାଣ ଓ ଅନ୍ୟାନ୍ୟ ଖବର ସଂଗ୍ରହ କରୁଥିବା ହତ୍ୟା। ପରବର୍ତ୍ତୀ ଖବର, 5 ବର୍ଷରେ 518 ଜଣ ଦାଦନଙ୍କ ଜୀବନ ଯାଇଛି। ଦେଶ ଓ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଏହି ସମସ୍ତ ଶ୍ରମିକଙ୍କର ମୃତ୍ୟୁ ହୋଇଛି ବୋଲି ଆଜି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଧାନସଭାରେ ଶ୍ରମମନ୍ତ୍ରୀ ରଖିବା ତଥ୍ୟ ଅନୁଯାୟୀ, ଗତ 5 ବର୍ଷ ମଧ୍ୟରେ ପ୍ରାଣହାନି ଘଟିଥିବା ଶ୍ରମିକଙ୍କ ମଧ୍ୟରେ ସର୍ବାଧିକ କଳାହାଣ୍ଡି ଜିଲ୍ଲାରୁ ଅଛନ୍ତି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ କେସ୍ ଡାଏରୀ ଦାଖଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ। ଆସନ୍ତା ବାରରେ ବିକ୍ରମ ଓ ଅନ୍ୟ 5 ଅଭିଯୁକ୍ତ ଜାମିନ ଆବେଦନ ଶୁଣାଣି ହେବ। ପୂର୍ବରୁ ଜାମିନ ଆବେଦନ ଖାରଜ କରିଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରାଯାଇଥିଲା। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ ଅଧିକ ହେଉଛି ସିଜେରିଆନା ଡେଲିଭରି। ଗତ 5 ବର୍ଷରେ ରାଜ୍ୟରେ ମୋଟ 30,08,383 ପ୍ରସବ ହୋଇଛି। ସେଥିରୁ ସରକାରୀ ହସ୍ପିଟାଲରେ ସର୍ବାଧିକ 23,69,000ରୁ ଅଧିକ ପ୍ରସବ ହୋଇଛି। ଏହା ସହିତ ସରକାରୀ ହସ୍ପିଟାଲରେ 19,59,918 ନର୍ମାଲ ଡେଲିଭରି ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗୃହରେ ସୂଚନା ଦେଇଛନ୍ତି।